Hi friends, welcome to my channel. ଆଜିର ଭିଡ଼ିଓରେ ଆଜି ଦେଖିବା ଚୁଙ୍ଗୁଡ଼ି ଆଳୁ ଝୋଳ। ଏହା ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ କେମିତି ଅତି ସହଜରେ ବନେଇବେ, ଆଜି ଆପଣଙ୍କ ସହିତ ସେୟାର କରିବି। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଚୁଙ୍ଗୁଡ଼ିକି ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ଏଥିରେ ଆମେ ଟିକେ ହଳଦୀ ଚୁନା 1 ଚାମଚ, ଲୁଣ 1 ଚାମଚ ପକାଇକି ଭଲକି ଗୋଳେଇକି ରଖିଦେବା। କିଛି ସମୟ ଗୋଳେଇକି ରଖିଦେଲା ପରେ ଭଲସେ ମିଶି ଯାଇଥିବ। ଏଠି ମୁଁ ପ୍ୟାନ୍ ବସେଇଛି। ଏବେ ଏଥିରେ 2 ଚାମଚ ତେଲ ପକାଇଦେବା। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇକି ଭାଜିବା। ଆଳୁ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆଳୁ ଭାଜି ହେଇଯିବ। ଏବେ ଆଳୁ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆମେ 2 ଚାମଚ ତେଲ ପକାଇଦେବା। ଏବେ ରଖିଥିବା ଚୁଙ୍ଗୁଡ଼ିକି ଏଥିରେ ପକାଇକି ଭାଜିବା। ଦେଖନ୍ତୁ, ଚୁଙ୍ଗୁଡ଼ି ମୁଁ ଏବେ ତେଲରେ ପକାଇ ଦେଇଛି। ଏବେ ଚୁଙ୍ଗୁଡ଼ିଟା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଚୁଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ଆମେ ଏଇଠି କରେଇରେ ତେଲ ପକାଇବା। ଏଥିରେ ଟିକେ ଚିନି ଟିକେ ପକାଇଦେବା। ଏବେ ମୁଁ ରଖିଥିବା ମସଲା ପକାଇବା। ଏଥିରେ ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି। ଏବେ ଏଥିରେ ଟିକେ ଜିରା ପକାଇଦେବା। କିଛି କଞ୍ଚା ଲଙ୍କା 3 4ଟା ପକାଇଦେବା। ଏବେ ମୁଁ ଛୋଟ ଛୋଟ କାଟିକି ରଖିଥିବା 2ଟା ପିଆଜକୁ ପକାଇଦେବା। ତାକୁ ଟିକେ ମିଶାଇଦେବା ଏଥିରେ। ପିଆଜଟି ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମେ ଏଥିରେ ଲୁଣ 1 ଚାମଚ ପକାଇଦେବା, ଲଙ୍କା ପାଉଡ଼ର 1 ଚାମଚ ପକାଇଦେବା, ହଳଦୀ ଚୁନା 1 ଚାମଚ ପକାଇ ଦେଇ ଆମେ ଆକୁ ଏମିତି ଭାଜିବା। ପିଆଜ ଯେତେ ହାଲକା ହେଇଯିବ, ବ୍ରାଉନ୍ କଲର୍ ହେଇଗଲେ ପିଆଜ ଭାଜି ହେଇଯିବ। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ପିଆଜଟି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଏଥିରେ ପକାଇଦେବା। ଏଥିରେ ଟିକେ ପାଣି ଦେଇଦେବା। ଏବେ ଏମିତିରେ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏଥିରେ ପକାଇଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ମସଲାକୁ ଯେତେ ଭଲସେ କଷିବା, ଟେଷ୍ଟ ଆସିବ। ମସଲାକୁ ଆମେ ଏମିତି କଷିବା। ଏବେ ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି, ତା ବାସ୍ନା ବି ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେବା। ଏବେ ଲୁଣ 1 ଚାମଚ ପକାଇଦେବା। ତାକୁ ଭଲସେ ମିଶାଇଦେବା। ମସଲା ଟିକେ ଘୋରେଇ ଦେବା। ଦେଖନ୍ତୁ, ମସଲା ଏବେ ଟିକେ ହେଇଗଲାଣି। ତାକୁ ମଝିରେ ମଝିରେ ନ ଗୋଳେଇଲେ ବି ଲାଗିଯିବ। ଏବେ ଆଉ ଟିକେ ଘୋରେଇକି ରଖିଦେବା କିଛି ସମୟ ପାଇଁ। ଏବେ ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ତାକୁ ଭଲସେ ମିଶାଇଦେବା। ଏବେ ଆମେ ରଖିଥିବା ଚୁଙ୍ଗୁଡ଼ିକି ଏଥିରେ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ଆଳୁ ଚୁଙ୍ଗୁଡ଼ିକି ଆମେ ଟିକେ ଭଲସେ ତାକୁ କଷିଦେବା। ଏଥିରେ ଭିତରେ ପାଣି ଦେଇଦେବା। ପାଣି ଦେଇ ତାକୁ ଟିକେ ଭଲ କରି ଗୋଳେଇ ଦେବା। ଗୋଳେଇକି ଆମେ ତାକୁ କିଛି ସମୟ ପାଇଁ ଘୋରେଇକି ରଖିଦେବା। ଏବେ ଦେଖନ୍ତୁ, ଚୁଙ୍ଗୁଡ଼ିଟି ହେଇଗଲାଣି। ଆମେ ଏଥିରେ ଗରମ ପାଉଡ଼ର, ଧନିଆ ପତ୍ର ଟିକେ ପକାଇ ଗୋଳେଇ ଦେବା। ଭଲ କଲର୍ ବି ଆସିଯାଇଛି। ଏବେ ତାକୁ ଟିକେ ଘୋରେଇ ଦେବା କିଛି ସମୟ ପାଇଁ। ଏବେ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଝୋଳ ହେଇଗଲାଣି। ଭଲ କଲର୍ ବି ଆସିଯାଇଛି, ଭଲ ବାସ୍ନା। ଆପଣ ବି ଅତି ସହଜରେ ଆପଣଙ୍କ ଘରେ ଏମିତି ଚୁଙ୍ଗୁଡ଼ି ଆଳୁ ଝୋଳ ତିଆରି କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।